ଆଉ ଗୋଟେ ବିଶେଷ କଥା ଶୁଣିବାକୁ ପାଇଲି କି ଗତ 2025, 2026, 2027 ରାପଚର ହେବ ନାହିଁ ବୋଲିବାର ଦୁଇଟି ଦଳ ଭିତରେ ବେଟିଂ ଚାଲିଛି ପୁଣି ଜାଣିଛନ୍ତି ଖ୍ରୀଷ୍ଟିଆନ ମାନଙ୍କ ଭିତରେ। ଗୋଟେ ଦଳ କହୁଛନ୍ତି ଗତ ବର୍ଷ ସାରା ଥିଲା ପୁଣି ଏଇ ବର୍ଷ ରାପଚର ହେବ ବୋଲି ଗୋଟେ ଦଳ, ଆଉ ଗୋଟେ ଦଳ ନା ରାପଚର ହେବନି। କେତେ ସର୍ତ ଲଗାଉଛୁ? ବେଟିଂ ବେଟିଂ ଏତିକି ପଇସା ମାନେ ଏତିକି ପଇସା। ତ ଯେତେ ଜଣ ଗତ ବର୍ଷ 2025 ରାପଚର ହେବ ବୋଲି କହିଲେ ସେମାନେ ଫେଲ ହେଇଗଲେ, ତ ସେମାନେ ହାରିଗଲେ। ଆଉ ଯେଉଁମାନେ ରାପଚର ହେବ ନାହିଁ ବୋଲି ଆଗରୁ ବେଟିଂ କରୁଥିଲେ ସେମାନେ ବହୁତ ପଇସା ଜିତିଲେ। ଆଉ ଗୋଟେ ସେକ୍ସନ ଚାଲିଛି 2026ରେ ରାପଚର ହେବ ବୋଲି। ସେମିତି ହେବ ବୋଲି ଗୋଟେ ଦଳ, ହେବ ନାହିଁ ବୋଲି ଗୋଟେ ଦଳ। 2027 ପର୍ଯ୍ୟନ୍ତ ବେଟିଂ ଲଗାଇଛନ୍ତି, କେତେ କେତେ ମିଲିୟନ୍ସ ଅଫ ଡଲାର୍ସ ଆଣ୍ଡ ରୁପିସ୍ ଲଗାଇଛନ୍ତି ଏ ବେଟିଂରେ। ଏଥିରେ ଦୁଇଟି ବିଷୟ, ଗୋଟେ ବିଷୟ ହେଲା ଏଟଲିଷ୍ଟ ଲୋକମାନେ ରାପଚର ପ୍ରତି ଟିକେ ଦୃଷ୍ଟି ନଜର ପକାଇଛନ୍ତି, ଏଟା ବଡ କଥା। ଯେଉଁମାନେ ରାପଚର ହେବନି ବୋଲୁଛନ୍ତି ସେମାନଙ୍କୁ ତ ବୁଝି ଆରାମସେ ଆମେ ବୁଝିପାରିବା କି ସେମାନେ ଆଗମନ ପ୍ରତି ମାଇଣ୍ଡ ନାହିଁ, ବିଶ୍ୱାସ ବି ନାହିଁ, ଥାଉ। ସେମାନେ ବେଟିଂ ଲଗାଇଛନ୍ତି ମାନେ ଠିକ ଅଛି। ଯେଉଁମାନେ ରାପଚର ହେବ ବୋଲି ଭାବୁଛନ୍ତି ସେମାନେ କେମିତି ବେଟିଂ ଲଗାଇଛନ୍ତି ଜଣା ନାହିଁ। ଯଦି ରାପଚର ହେବ ତ ପଇସା ନେବା ପାଇଁ ରହିଯିବ ନା କେମିତି? ତ ଏଥିରେ ଜଣା ପଡୁଛି understanding rapture doesn't prepare you for the rapture. ଆଗମନ ବିଷୟରେ ଜ୍ଞାନ ପାଇବାଟା ଆଗମନ ପାଇଁ ପ୍ରସ୍ତୁତ କରିବାଟା ହେବାଟା ନୁହେଁ। ବହୁତ ଥରେ କହେ ପ୍ରକାଶିତ ବାକ୍ୟର ଜ୍ଞାନ ପାଇବାଟା ଆଉ ପ୍ରସ୍ତୁତିକରଣ ଦିଟା ସେମ୍ ନୁହେଁ। ବହୁତ ଜଣଙ୍କ ଆଗମନ ବିଷୟରେ ଜଣା। ଆଜି ୟୁଟ୍ୟୁବ ଓପେନ କଲେ ରାପଚର ବିଷୟରେ ବହୁତ ଗୁଡାଏ ୟୁଟ୍ୟୁବରେ ଦେଖିବାକୁ ଭିଡିଓ ମିଳୁଛି। ଏବେ ଆମେରିକା ଇରାନର ଯୁଦ୍ଧ ବିଷୟରେ ହେଉ, ରଷିଆ ଆମେରିକା ବିରୁଦ୍ଧର ଯୁଦ୍ଧ ହେଉ, ରଷିଆ, ନର୍ଥ କୋରିଆ, ଚାଇନା, ଇରାନ, और ଏମାନଙ୍କ ପକ୍ଷରେ ଆମର ଇଣ୍ଡିଆ। ଇଣ୍ଡିଆ କାହାର ସପୋର୍ଟ ଥିବ? ଆମେରିକା ସପୋର୍ଟ ଥିବ କି? ନାଇଁ ତ ଅବଭିୟସଲି ରଷିଆ ସପୋର୍ଟ ଥିବ। ତ ଏଇ ମୁଁ କହୁଥିଲି ତୃତୀୟ ବିଶ୍ୱଯୁଦ୍ଧ ବେଳକୁ ଜଗତର ଦେଶ ମାନେ ଦୁଇ ଭାଗ ହେଇଯିବେ। ଆମେରିକାର ସପୋର୍ଟରେ ଅଧା ଦୁନିଆ, ଆଉ ବାକି ମୁସଲିମ୍ସର ସପୋର୍ଟରେ ଅଧା ଦୁନିଆ ପଳାଇବ ବୋଲି କହୁଥିଲି ରିଗାର୍ଡିଂ ଜେରୁସାଲେମ, ଇସ୍ରାଏଲ ଲାଗି। ଯାହା କିଛି ଘଟଣା ଘଟୁଛି ଇସ୍ରାଏଲ ପାଇଁ ଘଟୁଛି। ଗୋଟେ ହିସାବରେ କହିବାକୁ ଗଲେ ଇସ୍ରାଏଲ ହିଁ ଅନ୍ୟାନ୍ୟ ଦେଶ ମାନଙ୍କୁ ଉକସାଉଛି, ଇସ୍ରାଏଲ ଆମେରିକାକୁ ଉକସାଉଛି। ବୁଝିଲେ କି? ତ ବହୁତ ଜଣଙ୍କର ଏଇ ଜ୍ଞାନ ମିଳୁଛି ଏଇଟା ସବୁ ବିବ୍ଲିକାଲ ପ୍ରଫେସି ବୋଲି। ଇସ୍ରାଏଲ ଗାଜାର ଯୁଦ୍ଧ ହେଉ, ଇସ୍ରାଏଲ ଇରାନର ଯୁଦ୍ଧ ହେଉ, ରଷିଆ ଆମେରିକା ମଧ୍ୟରେ କନଫ୍ଲିକ୍ଟ ହେଉ, ଇଣ୍ଡିଆ ଚାଇନା ହେଉ, ଇଣ୍ଡିଆ ପାକିସ୍ତାନ ହେଉ, এইসব ଯାହା କିଛି କହୁଥିଲେ ସବୁ ବାଂଲାଦେଶର ହାଲତ ଠିକ ନାହିଁ, ନେପାଳର ହାଲତ ଠିକ ନାହିଁ, ପାକିସ୍ତାନର ହାଲତ ଠିକ ନାହିଁ, ଶ୍ରୀଲଙ୍କାର ହାଲତ ଠିକ ନାହିଁ, ଆଫଗାନିସ୍ତାନର ହାଲତ ଠିକ ନାହିଁ, ଇରାନର ହାଲତ ଠିକ ନାହିଁ, ଟିବେଟର ହାଲତ ଠିକ ନାହିଁ। ଦେଖୁ ଟିକେ ଷ୍ଟଡି କରିକି ଦେଖନ୍ତୁ, ବହୁତ ଜଣ ଷ୍ଟଡି କରୁଛନ୍ତି ଏଟା ସବୁ ବିବ୍ଲିକାଲ ପ୍ରଫେସି ବୋଲି। କୋଟା ପାଇଁ? ଥର୍ଡ ୱାର୍ଲଡ ୱାର ପାଇଁ। ଥର୍ଡ ୱାର୍ଲଡ ୱାର କୋଟା ପାଇଁ ଆସିବ? ନ୍ୟୁ ୱାର୍ଲଡ ଅର୍ଡରକୁ ସ୍ଥାପନ କରିବା ପାଇଁ। ନ୍ୟୁ ୱାର୍ଲଡ ଅର୍ଡର କାହାର? ଭଣ୍ଡ ଖ୍ରୀଷ୍ଟର ସିଷ୍ଟମ ଗୋଟେ। ଯେତେବେଳେ ମୁଁ ଦେଖେ ବହୁତ ଜିନିଷ ମୁଁ ଜାଣିପାରୁଛି କି ଯାହା ହଉ ଖ୍ରୀଷ୍ଟିଆନ ମାନେ ଚିହ୍ନୁଛନ୍ତି କା। ୱାଓ, ଏଟା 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 ଗୁଡ ଥିଙ୍ଗ ଇଜ ଲୋକମାନେ ଚିହ୍ନେ, ଦେ ହ୍ୟାଭ ଆଇଡେଣ୍ଟିଫାଇଡ। ଦୁଃଖର କଥା ହେ they don't know how to prepare. ଆଗମନ rapture is very soon ବୋଲି ଟାଇଟଲ ଦେଖିବାକୁ ପାଉଛି। This is the end times ବୋଲି ଟାଇଟଲ ଦେଖିବାକୁ ପାଉଛି।
थर्ड वर्ल्ड वार रेडी होछि देखिबाकू पड़छ यूट्यूब रो थंबनेल जाको देखुछि सब सब और कोन सुनिबो हम तो जानि सारलुनी आ को सुनिबो कि नुआरे जे थर्ड वर्ल्ड वार पे सब स्टेज रेडी बोली सुनिबाकू पड़छ एंटी क्राइस्ट इज गोइंग टू कम बोली सुनिबो देखिबाकू पड़छ खुशी लागो टाइटल सब देखले बट द प्रॉब्लम इज हाउ टू प्रिपेयर फॉर द रैप्चर जानि नांती आगमन शिक्षा दे पारले भी आगमन पे केमिति प्रस्तुत हेबार जानि पार नांती बहुत जण प्रकाशित वाक्यर ज्ञान पाई आगमन पर प्रस्तुत हेबाट कौन जानी ना तेणुक जेजन आप प्रकाशित वाक्य कहबाट जब शुणे आप भ्रांतर पड़तुनि आगमन पर प्रस्तुतिकरण कौन जानना हैविंग नॉलेज ऑफ रेवलेशन doesn't make you doesn't prepare you for the rapture. Having a knowledge of rapture just doesn't prepare you for the rapture. Having a knowledge of the worldly things, current affairs, এই জগতর আজকালি ঘটুଥିବା ঘটনা ঘটিকর জ্ঞান পাইবা মাত্রকে বাইবেলর প্রফেসি গুড়িকর জ্ঞান পাইবা মাত্রকে it doesn't mean that you are actually preparing for the rapture and preparing your church for the rapture. ଆପଣ ମାନେ କି ଆପଣ ମାନଙ୍କର ମଣ୍ଡଳୀର ସଭ୍ୟ ମାନେ ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଗ୍ୟାରେଣ୍ଟି ନାହିଁ ପ୍ରସ୍ତୁତିକରଣର ଟପିକ ହିଁ ଟୋଟାଲି ଅଲଗା ଅଟେ ଯାହା ଆମେ ମାନେ ଶେଷ ତୁରି ଆମର ଏହି ଶେଷ ତୁରି ଧ୍ୱନି ବାଇବେଲ ଷ୍ଟଡିରେ ଶିଖି ଆସୁଛୁ ପ୍ରେଜ ଦ ଲର୍ଡ ଜ୍ଞାନ ପାଇବା ଅଲଗା ପ୍ରସ୍ତୁତ ହୋଇ ତାଙ୍କୁ ସାକ୍ଷାତ କରିପାରିବାର ଦଳରେ ଥିବାଟା ଅଲଗା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ପୂର୍ବ ଦେଶର ଅଧିକ ପଣ୍ଡିତ ମାନେ ଆସିକି ଯେତେବେଳେ ହେରୋଦକୁ ପଚାରିଲେ କି ଜିହୁଦୀ ମାନଙ୍କର ରାଜା ଯେ ଜନ୍ମ ହେଲେ କୋଉଠି ଅଛନ୍ତି ତ ହେରୋଦ ସାଙ୍ଗେ ସାଙ୍ଗେ ଛାନି ହେଇଗଲା ରେ ଜନ୍ମ ହେଇସାରିଲେ କି ଏବେ ଏଇଟା ହିଁ ଟାଇମ ଥିଲା କି ସି ଜନ୍ମ ହେବେ ବୋଲି ଜଣା ସମସ୍ତଙ୍କୁ କିନ୍ତୁ କୋଉ କାଳରେ ଜନ୍ମ ହେବେ ଜଣା ନଥିଲା ତ ସାଙ୍ଗେ ସାଙ୍ଗେ ଶାସ୍ତ୍ରୀ ମାନଙ୍କୁ ଡାକି କହିଲେ କଣ ମାନେ ପଣ୍ଡିତ ମାନେ ପଳେଇ ଆସିଛନ୍ତି ଖୋଜି ଖୋଜି ତମମାନେ କିଛି କହିଲ ନାହିଁ କୋଉ କାଳକୁ ବୁଝାଏ ଟିକେ ଖୋଜିକି ଆସନ୍ତୁ ବୋଲାରୁ ସେମାନେ ଶାସ୍ତ୍ର ସବୁ ଉଠାଇକି ଖୋଜିଲା ବେଳକୁ ହଁ ଆଜ୍ଞା ତା ସେଇ କାଳ ଏହି କାଳ ଅଟେ କାଳକୁ ବି ଚିହ୍ନିଲେ କିନ୍ତୁ ଯୀଶୁକୁ खोजी गले नहीं दे वर नॉट एक्सपेक्टिंग हिम वो लोग इंतजार में नहीं थे प्रभु के आगमन विषय जानले भी बहुत जन आशा करूना से आसतु बोली नॉट एक्सपेक्टिंग जानिबार दलरे भी थिबा अपेक्षा करिबार दलरे भी थिबा प्रस्तुत हेबार दलरे भी थिबा आज्ञा अदरवाइज गला छाणी ही जीवु आउट ऑफ ऑर्डर है कहू थाए कि नहीं डॉक्टर हेबा समस्त को इच्छा किंतु समस्ते पारिबे कि ना तार पछरे जो पाठ अछि तार पछरे डॉक्टर हेबा रो पछरे जो परिश्रम अछि समस्ते पारिबे कि कलेक्टर आईएएस हेबा पे का को इच्छा नथिबो मु भी गोटे हेइथांती रे यस हेइथांती आशा थिबा मात्र के हेबु नहीं तार पछर परिश्रम गोटे रहिछि तार पछरे पाठ गोटे रहिछि आज्ञा तार पछरे टाइम स्पेंड गोटे रहिछि ना हमको सिनेमा दरकार स्टाइल दरकार ए पुओ पछरे से पिला पछरे ए झियो पछरे रहिबार दरकार स्टाइल स्टाइल ड्रेस करिबार दरकार स्टाइल स्टाइल हेयर स्टाइल मारिबार दरकार कलेक्टर हेइ जिवु कि आमे ना तो वाक्य जानिबा मात्र के प्रकाशित वाक्यर ज्ञान थिबा मात्र के आगमन कर जीवी बोली कहवा मात्र के स्वर्ग जीवी बोली आशा करवा मात्र के समस्त जीवे नहीं हर चीज का एक प्रोसेस होता है हर चीज के लिए एक परिश्रम होता है एक गोटे चेष्टा थाए एक आत्मिक परिश्रम थाए जहाँ समस्ते पारिबे प्रभु कहले संकीर्ण द्वार दे प्रवेश करने को प्राणपण कर अनेक चेष्टा करेंगे किंतु मात्र पारिबे नहीं बोली जहाँ कहले ताहा सत्य अटे ठीक अच्छे एक्चुअली आमे माने पद पढ़िबा
ଦ୍ୱିତୀୟ ପିତର 3 ଅଧ୍ୟାୟ 8-9 ପଦ। ପ୍ରେଜ୍। ଦ୍ୱିତୀୟ ପିତର 3 ଅଧ୍ୟାୟ 8-9 ପଦ କିଏ ପଢିବେ? ଡାୟାନା ଲିମା ଅଛି, ଝିଅ ପଢିବ। ଦ୍ୱିତୀୟ ପିତର 3 ଅଧ୍ୟାୟ 8-9 ପଦ। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରେଜ୍ ଦ ଲର୍ଡ। ରାଇଟ୍। ତ ଆପଣମାନଙ୍କ ସମ୍ମୁଖରେ ଦୁଇଟି ବିଷୟ ରଖିବା ପାଇଁ ଇଚ୍ଛା କରୁଛି। କେତେ ଦିନ ଚାଲିବ ଏଟା ଏଇ ସବଜେକ୍ଟଟା? ବହୁତ କଷ୍ଟ କରି ପ୍ରଭୁ ପ୍ରାର୍ଥନା କଲାରୁ ଏଇ ଗୋଟେ ଟପିକ ବିଷୟରେ କଥା ହେବା ପାଇଁ ପ୍ରଭୁ ଚାଳନା ଦେଇଛନ୍ତି। ଜେନେରାଲ ଟପିକ ଆକ୍ଚୁଆଲି ତେ ଗଭୀର ଶିକ୍ଷା କିଛି ନାହିଁ, ଜେନେରାଲ ଷ୍ଟଡି, ନର୍ମାଲ ଗୋଟେ ଷ୍ଟଡି କରିବା। ପ୍ରଥମରେ ହେଲା ଆଜି ଆପଣଙ୍କୁ ଜଣାଇବି ବିଳମ୍ବ ବିଷୟରେ। ତାପରେ ଆମେ ଟିକେ ଷ୍ଟଡି କରିବା, କି ଜଣେ ଗୋଟେ ସପ୍ତାହ କି 2 ସପ୍ତାହ ହେଇପାରେ, ବିନଷ୍ଟ ହେବା ବିଷୟରେ। କିଏ? ବିଜାତି ମାନଙ୍କର କଥା ନାହିଁ, ଖ୍ରୀଷ୍ଟିଆନ ହେଇକି ବି ବିନଷ୍ଟ ହେଉଥିବା ଲୋକମାନେ ଅଛନ୍ତି ପୁଣି। ଆରେ ବାପରେ, ଆମେ ବିନଷ୍ଟ ନ ହେବୁ ବୋଲି ଆମେ ପ୍ରଭୁଙ୍କୁ ପାଇଛୁ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ନାଇଁ, ଜହନ 3:16। ପ୍ରଭୁଙ୍କୁ ପାଇବା ଲୋକମାନେ ଆମେ କାହିଁକି ପାଇଛୁ? ମାନେ ବିନଷ୍ଟ ନ ହେଉ ବୋଲି। କିନ୍ତୁ ପ୍ରୋବ୍ଲେମ କଣ? ମାନେ ପ୍ରଭୁଙ୍କୁ ପାଇବା ଲୋକମାନେ କିଏ ବା ଖ୍ରୀଷ୍ଟିଆନ ହେଇକି ବି ଲୋକମାନେ ବିନଷ୍ଟ ହେବାର ଡେଞ୍ଜରସ୍ ଜୋନରେ ଅଛନ୍ତି ବହୁତ ଜଣ। ଏଟା ସମ୍ଭବ କି ଖ୍ରୀଷ୍ଟିଆନ ହେଇକି ବି କିଏ ହେଲେ ବିନଷ୍ଟ ହେବେ କି ବୋଲିବାର ଗୋଟେ ବଡ କ୍ୱେଶ୍ଚନ ଅଛି କି ନାହିଁ? ବହୁତ ଜଣ କହନ୍ତି ନା ନା ଥରେ ପରିତ୍ରାଣ ପାଇଲେ ଆଉ ବିନଷ୍ଟ ହେବାର ଚାନ୍ସ ନାହିଁ ବୋଲି ଭାବିବା ଲୋକ ଅଛନ୍ତି। ତା କେତେ ଦୂର ସତ ଦେଖିବା ଆମେ ମାନେ ସେ ବିଷୟରେ ବାଇବଲ କଣ କହେ ଆମେ ଦେଖିବା। ପ୍ରଭୁଙ୍କୁ ପାଇକି ବି ବିନଷ୍ଟ ହେଇଥିବା ଲୋକମାନେ କିଏ କିଏ ଆମେ ସେଟା ବାଇବଲରେ ଦେଖିବା। ରାଇଟ୍। ତ ପ୍ରଥମ ବିଷୟ ଆମେ ଟିକେ ବିଳମ୍ବ ଭିତରକୁ ଯିବା ପୂର୍ବରୁ ଏଟା ଦେଖିଦେବା ଟିକେ କି ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ, ଅସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ। ଏହା ବିଶେଷ ବିଷୟ ଭୁଲି ଯାଅ ନାହିଁ। ପ୍ରେଜ୍ ଦ ଲର୍ଡ। ଦ ଟାଇମିଂସ୍ ଅଫ ଗଡ୍। ତ ଆପଣମାନେ ବି ଜାଣିଛନ୍ତି ଜେନେରାଲି ଗୋଟେ ଜେନେରାଲ କଥାରେ କି ଖ୍ରୀଷ୍ଟ ପୂର୍ବ ସମୟ ହେଲା 4000 ବର୍ଷ, ଖ୍ରୀଷ୍ଟାବ୍ଦ ସମୟ ହେଲା 2000 ବର୍ଷ, ନାଇଁ କି ପାଖାପାଖି ହେଉଛି। ତ ଏଇ 2 ବର୍ଷ ଖ୍ରୀଷ୍ଟ ଇନ ଦ ଇୟର ଅଫ ଦ ଲର୍ଡ ବୋଲି କହନ୍ତି, ଏଡି, ନାଇଁ କି ଏନୋ ଡୋମିନି ବୋଲି କହନ୍ତି, ସିଇ ବୋଲି କହନ୍ତି, କ୍ରାଇଷ୍ଟ ଏରା ବୋଲି କହନ୍ତି, ନାଇଁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୃଷାର୍ପଣ 30 ମସିହାର କି 30 କେତେକ ଇତିହାସରେ ଜଣା ପଡେ ଖ୍ରୀଷ୍ଟାବ୍ଦ 30ରେ ହେଇଛି, 30 ବର୍ଷରେ ହେଇଛି, କିମ୍ବା 31 କିମ୍ବା 32 ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଅଧିକରୁ ଅଧିକ ଶୁଣିବାକୁ ପାଉଛି 30 ବୋଲି। 30 ମସିହା ଏପ୍ରିଲରେ, ଏପ୍ରିଲ 14 ନା ଏପ୍ରିଲ ଯୀଶୁ ଖ୍ରୀଷ୍ଟଙ୍କର କୃଷାର୍ପଣ ହେଇଥିଲା, ଆଉ ତୃତୀୟ ଦିନରେ ସେ ଉତ୍ଥାପିତ ହେଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ଥାପନ ସହିତ ଯଦି ଆମେ ମାନେ ଗଣିବା, ତାହେଲେ ଆସନ୍ତା 2030 କୁ 2000 ବର୍ଷ ହେବାକୁ 4-5 କହିବା କିଛି ଚିନ୍ତା ନାହିଁ। 2032 ରୁ ପାର ହେବ ବୋଲି ତ ଲାଗୁନାହିଁ। ସେ ମ୍ୟାକ୍ସିମମରେ ଟିକେ ଦୂରକୁ ଗଲେ ଦୀର୍ଘ 2032 ପର୍ଯ୍ୟନ୍ତ ଡେଡ୍ ଏଣ୍ଡ ଅଛି। ଆଉ ଏ ଭିତରେ କହି ହବନି, କୋଉ ବର୍ଷ ବି ଆସି ଯାଇପାରନ୍ତି। 2032 ବୋଲି କହିଛୁ ବୋଲି 32 ଯାଏ ଜଗିବାର ଦରକାର ବି ନଥାଇପାରେ। 30 ବୋଲି କହିଲି ବୋଲି 30 ଯାଏ ବି ମାନେ ଗୋଟେ 4 ବର୍ଷ ଅଛି ବୋଲି ଭାବିବେନି।
को समय हठात आसीजे जना नहीं कौन कारण बाइबल कहे तुम्भ माने जो मुहूर्त जो दंड जानी नथिबो तो जदि आम 2030 गणिबा 32 गणिबा तो जानी तो हो जाऊँ आउ तो जो जानी हो तुम कहीं कह बाइबल कहे जानी पारिबनी कोठी लोक 12:40 रे लोक 12:40 तुम्हें माने मध्य प्रस्तुत होइथाओ कारण जो समय तुम्हें माने मने करू नथिबो ସେହି ସମୟରେ ମନୁଷ୍ୟ ପୁତ୍ର ଆସିବେ ୱାଓ व्हाट अ स्टेटमेंट इज दिस ମନେ କରିପାରିବ ନାହିଁ ପ୍ରଭୁ କହିଲେ ତୁମେ ଯାହା ତୁମେ ତୁମେ ଦିନ ଗୁଡ଼ିକ ଗୋଟେ ଡେଟ୍ ବି ଫିକ୍ସ କରିପାରିବ ଅମକ ଟାଇମରେ ଆସିବେ ବୋଲି ଯୋଉ ଭାବୁଛୁ ଯାହା କହୁଛୁ ରଙ୍ଗ ଅମକ ତୁମେ ଭାବିବା ଟାଇମରେ ତ ଯିବି ନାହିଁ ଆସିବିନି ବୋଲିଲେ ସେ ତ ଭାବିବାର ବି ବେକାର ତ ଭାବିବାର ବେକାର ତ କ'ଣ କରିବା ଆଜି ନା କାଲି କହିଲା ପରେ ଥିବାର ଆଜି ବି ଆସିଯାଇପାରନ୍ତି କାଲି ବି ଆସିଯାଇପାରନ୍ତି ଏଇ ବର୍ଷ ଆସିଯାଇପାରନ୍ତି ଆସନ୍ତା କାଲି ବି ଆସିଯାଇପାରନ୍ତି କହିହେବନି ଆସନ୍ତା ବର୍ଷ ବି କହିହେବନି ତ ଆମର କର୍ତ୍ତବ୍ୟ ରହିଲା ପ୍ରିପେୟାର୍ଡ କି ନାହିଁ କେବେ ବି ଆସନ୍ତୁ ଆମେ ସେ ସେପ୍ଟେମ୍ବର 23 ର କଥା ଆମେ ଅଧ୍ୟୟନ କରୁଥିଲୁ କି ନାହିଁ ସେପ୍ଟେମ୍ବର 23 2025 ପ୍ରଭୁ ଆସିଯିବେ ବୋଲି ଦୁନିଆରେ ବହୁତ ଜଣ ଲାଇଭ କରିକି ବସିଥିଲେ ଆଜି ରାକ୍ଚର ହେବ ବୋଲି କେ ଜଣ କହିଲେ ପ୍ରଭୁ ମତେ ଦେଖାଇଲେ ବୋଲି କହିଲେ ନିଜକୁ ବିଷୟରେ କହୁଥିଲେ କି ସେମାନଙ୍କୁ ପ୍ରଭୁ ସ୍ୱପ୍ନରେ ଦେଖାଇଲେ ସେମାନଙ୍କ ସହିତ କଥା ହେଲେ ପ୍ରଭୁଙ୍କର ସ୍ୱର ଶୁଣିଲେ ଏଟସେଟ୍ରା ଏଟସେଟ୍ରା ବହୁତ ଜଣ ଶୁଣିଥିଲେ ଭାବୁଥିଲେ ଅପେକ୍ଷା ବି କରୁଥିଲେ 23 ତାରିଖରେ ସେ ଆସିଲେ ନାହିଁ ତାପରେ ଆଉ ଗୋଟେ ଡେଟ୍ ଦେଲେ ଆସିଲେ ନାହିଁ ଆଉ ଗୋଟେ ଡେଟ୍ ଦେଲେ ଆସିଲେ ନାହିଁ ନିରାଶ ବହୁତ ଜଣ ନିରାଶ ହେଇଗଲେ ୟୁଟ୍ୟୁବ ସେମାନଙ୍କର ଚ୍ୟାନେଲଟା ବନ୍ଦ ହେଇଗଲା କ'ଣ ହେଲେ କି ସେମାନେ ଲାଜ ଲାଜ ହେଇକି ଚାକରି ଛାଡ଼ି ଦେଇଥିଲେ ଆପଣ ପଇସା ପତ୍ର ସବୁ ବିକ୍ରି କରିଦେଇଥିଲେ ଧନ ସମ୍ପତ୍ତି ସବୁ କେତେ ଜଣ ତ ଆପଣ ପିଲା ଛୁଆ ମାନଙ୍କୁ ହଷ୍ଟେଲରେ ଛାଡ଼ି ଦେଇଥିଲେ ଅନାଥ ଆଶ୍ରମରେ କେଉଁ ରହିଯିବେ ପିଲାମାନେ ବୋଲି ପଏଣ୍ଟ କ'ଣ ଆମେ ଶୁଣୁଥିଲୁ ମାନେ ଶିଖିଥିଲୁ କି ଯଦ୍ୟପି ସେ ତାରିଖ କହନ୍ତି କି ନ କହନ୍ତି କ'ଣ ଦରକାର ସେ ତାରିଖ କହିଲେ ବି ପ୍ରସ୍ତୁତ ହେବାର ଦରକାର ଥିଲା ତାରିଖ ନ କହିଲେ ବି ପ୍ରସ୍ତୁତ ହୁଅ ବୋଲି ହିଁ କହିଲେ ଯଦି ଆମେ ସବୁବେଳେ ପ୍ରସ୍ତୁତ ଥିବୁ ତ ତାରିଖ ସହିତ ଆମକୁ କି ସମ୍ପର୍କ ତାରିଖ ସହିତ ସେମାନଙ୍କୁ ସମ୍ପର୍କ ଯେଉଁମାନେ ଭାବନ୍ତି ଅମକ ତାରିଖ ଯଦି ଜାଣିବି ଆଜ୍ଞା ତା ଆଗ ଦିନ ବାପ୍ତିସ୍ମ ନେଇଯିବି ତା ସେକେଣ୍ଡ ତା ନେକ୍ସଟ ଡେ ପ୍ରଭୁ ଆସିଯାଆନ୍ତୁ ତେଣୁ କ'ଣ କରିବା ପ୍ରଭୁ କୋଉ ତାରିଖରେ ଆସିବେ ସେ ତାରିଖ ପର୍ଯ୍ୟନ୍ତ ଆମେ ଜଗିବା ତା ଆଗ ଦିନ ପର୍ଯ୍ୟନ୍ତ ପାପ କରୁଥିବା ଆଉ ସେ କାଲିକୁ ଯଦି ପ୍ରଭୁ ଆସିବେ ତ ଆଜି ବାପ୍ତିସ୍ମ ନେବେ ଏମିତି ଭାବିବା ଲୋକମାନେ ଖୋଜନ୍ତି ତାରିଖ ପ୍ରଭୁ ଯେବେ ବି ଆସନ୍ତୁ ପ୍ରଭୁ ଆମକୁ ନ ଛାଡ଼ନ୍ତୁ ଆମେ ପ୍ରସ୍ତୁତ ହେଇକି ଥିବା ବୋଲି ଭାବିବା ଲୋକକୁ ତାରିଖ ଦରକାର ନାହିଁ ସେଇ ମେସେଜରେ ଆପଣମାନଙ୍କୁ କହୁଥିଲି ଆମମାନଙ୍କର ମନୋଭାବ ଯଦି ପବିତ୍ର ଦିନେ ନା ଦିନେ ପ୍ରଭୁଙ୍କୁ ଦେଖିବି ସାକ୍ଷାତ କରିବି ବୋଲି ଯଦି ଆଶା ଅଛି ସତରେ ପ୍ରଭୁ କାନରେ ତାରିଖ କହିଲେ ବି ଆମେ ଶୁଣିବାର ବି ନାହିଁ କହିବାର ବି ନାହିଁ କହିବେ ବି ନାହିଁ ବାଇବେଲରେ ଆମେ ପଢିଛୁ ତୁମେ ମାନେ ଯେଉଁ ସମୟ ମନେ କରୁନଥିବ ତ ମନେ କରିବୁ କାହିଁକି 30 31 32 ହଁ ଗୋଟେ ହିସାବରେ ଆମେ ଆମେ ଅନ୍ଦାଜା ଲଗାଉଛୁ ଏଥିରେ ଭୁଲ କିଛି ନାହିଁ କନଫର୍ମ କରିବା କଥା ନାହିଁ ଅମକ ତାରିଖରେ ଆସିଯିବେ କି ଅମକ ବର୍ଷରେ ଆସିଯିବେ ମୋ ପାଖରେ ଗୁଡ଼ାଏ ଡେଟ୍ସ ଅଛି କେବେ କହିନି ଆପଣମାନଙ୍କୁ ଅଛି ଡେଟ୍ସ ଅଛି କେତେଟା ଡେଟ୍ସ ଦେଖିଲେ तो माइंड ब्लास्ट हो जाए वाह बाप रे पर लगे निरंजन आज्ञा सहित भी देखाई से वीडियो देखाई कथा है ना से तारीख रे आसंतु कि न आसंतु आमर आशा प्रभु को आम देखू दिने ताहां प्रस्तुत हेबार सेतिकी एबे ही नहे मोर जानिबारे 1983 रे बोधे प्रभु आसीଯିବେ ବୋଲି ଗୋଟେ ହଲଚଲ ଥିଲା ସେ ଟାଇମରେ ମୁଁ ତ ଛୋଟ ଥିଲି ଏବେ ବି ଜଣା ପଡୁଛି କେତେ ପୁରୁଣା ବହି ଯାକ ଦେଖିଲେ ପ୍ରଭୁ ଆସିଯିବେ 1983 ବୋଲି ଭାବିବା ଲୋକ ଥିଲେ ସେଇ କାଳର କଥା ତାପରେ 1988 ରେ ପ୍ରଭୁ ଆସିବେ ବୋଲି ପ୍ରାୟ ଗୋଟେ ପ୍ରକାର ମାହୋଲ ଥିଲା ସାରା ୱାର୍ଲଡରେ ଯେତିକି କାହିଁକି 1948 ଇସ୍ରାଏଲର ଜନ୍ମ ଯେତେବେଳେ ହେଲା ମାନଚିତ୍ରରେ ସେଇ ବର୍ଷ ବି ଭାବୁଥିଲେ ପ୍ରଭୁ ଆସିଯିବେ ବୋଲି
ଚିମରି ବୃକ୍ଷ ଯାହା ପଲ୍ଲବିତ ହେଲା କି ନାଇଁ, ଆରେ ଇସ୍ରାଏଲ ଦେଶ ହେଇଗଲା କି, ଆରେ ଆସିଯିବେ, ହେଲେ ଇସ୍ରାଏଲ ମାନେ ଫେରିଲେ କି, ଆରେ ଆସିଯିବେ, ହେଲା ନାଇଁ। ତାପରେ 1965 ନା କେବେ ଗୋଟେ ଟାଇମରେ ଭାବୁଥିଲେ ଆସିଯିବେ ବୋଲି, ତାପରେ 83, ତାପରେ 88, ତାପରେ 93 ପ୍ରଭୁ ଆସିଯିବେ ବୋଲି, 97 ପ୍ରଭୁ ଆସିଯିବେ ବୋଲି, 98, 99 ବି ଭାବୁଥିଲେ ପ୍ରଭୁ ଆସିଯିବେ, 2000 ତ ହଜାର ସହସ୍ର ବର୍ଷ ଶେଷ ହେଲା କି ନାଇଁ, 2000 ଇୟରରେ ବି ପ୍ରଭୁ ଆସିଯିବେ ବୋଲି, ସେତେବେଳେ ମୁଁ ବି ସେବାରେ ଥିଲି, ମୁଁ ବି ଏକ୍ସପେକ୍ଟ କରିଥିଲି ଆସିଗଲେ ଭଲ ହେଇଥାନ୍ତା। ନା, ତାପରେ 2007 बोलले, ତାପରେ 2010 बोलले, ତାପରେ 2012 बोलले, नहीं, 2017 बोलले, 2020 बोलले, नहीं, 2026 भी बोल, 25 बोलले, आमे साक्षी, आमे शुणुथिलु सारा न्यूज रे, 26 भी बोलछन, तबे तो 26 तो प्राय माने बहुत बड़ धारणा रे चलछि 2026 फाइनल बोली, 2027 भी शुणिबाको पाउछि। ଏମିତି ହେଇକି ଆମେ ତ 3 ବର୍ଷରୁ ଆମେ ଚିନ୍ତା କରୁଛୁ 2030 32 ପର୍ଯ୍ୟନ୍ତ, ତା ପରର ଆଉ କିଛି ସଂଖ୍ୟା ଜଣା ପଡୁନାହିଁ। ତ ଏଇ ସବୁ ତାରିଖ ମାନଙ୍କରେ ଜଣା ପଡୁଛି ଗୋଟେ ହିସାବରେ ପ୍ରଭୁଙ୍କର ଆଗମନ ବିଳମ୍ବ ହେଉଛି ବୋଲି, କାରଣ ସବୁ ଲକ୍ଷଣ ଚିହ୍ନ ସଫଳ ହେଲାଣି। ତାଙ୍କର ଆଗମନ ପୂର୍ବରୁ ଯାହା କିଛି ହେବା ଦରକାର ମିନିମମ୍ ହୋଇ ସାରିଲାଣି, ତଥାପି ରାପ୍ଚର ହେଲା ନାହିଁ। 2025 ତ ପୁରା ବଡ ଢାଞ୍ଚାରେ ବଡ ଧାରଣାରେ ଅପେକ୍ଷାରେ ଥିଲେ ଲୋକମାନେ, ପ୍ରସ୍ତୁତ ଥିବାଟା ଅଲଗା, ଅପେକ୍ଷା କରିବାଟା ଅଲଗା। all people who are waiting are not prepared, waiting is different, preparation is different। इंतजार करने वाले सब जाने के लिए तैयार नहीं है। ଜାଣିଛନ୍ତି ନା ଷ୍ଟେସନରେ ଯେତେ ଜଣ ଅଛନ୍ତି ସବୁ ଯିବା ଲୋକ କି नहीं, सेंड ऑफ କରିବା ଲୋକ ଥିବେ, ସେମିତି बहुत लोग इंतजार कर रहे हैं लेकिन तैयार नहीं हो रहे। तो पॉइंट ରହିଲା वाई ବିଳମ୍ବ, କହୁଥିଲେ କି ଷ୍ଟାର୍ଟିଂ ରେ 2025 ବୋଲି ଭାବୁଥିଲୁ, ଆଉ ସେ ମୁଁ ବିଜୟଡରେ ଥିଲି 2026 ହ୍ୟାପି ନ୍ୟୁ ଇୟର ଚାଲିଥିଲା, ଦେଖୁଛି ଆଉ ହଉ ହ୍ୟାପି ନ୍ୟୁ ଇୟର का की हैप्पी न्यू ईयर क्या है, ସେଇ ପୁରୁଣା ମୁହ, ସେଇ ପୁରୁଣା ବୁଦ୍ଧି, ପୁରୁଣା ସ୍ୱଭାବ, କ୍ୟାଲେଣ୍ଡର ଖାଲି ନୂଆ ହେଇଛି, କ୍ୟାଲେଣ୍ଡର ବି ନୂଆ କଣ, ସେ ଦୁଇ ବି ସେମ୍, ସେ ଜିରୋ ସେମ୍, ସେ ଦୁଇ ସେମ୍, 6 ଏକ୍ସଟ୍ରା ହେଇଛି ପଡିଛି ଆଉ, 2025 जाएगी तो 26, 6 नंबर एक्स्ट्रा आसिच। कुछ नया नहीं है, जब तक हम लोग अपने आप को नया नहीं करते कुछ नया नहीं होता। तो वहां डिले, काहे की विलंब, देखिए बाइबल रो, देखिए प्रभु काहे की विलंब करती, नहीं कि 9 पदरे मु पढ़ुछि, द्वितीय पीतर 3 अध्याय 9 पद, एटा तो बुझी पारले कि नहीं, ଖ୍ରୀଷ୍ଟ ଖ୍ରୀଷ୍ଟ ପୂର୍ବ ହେଲା 4000 ବର୍ଷ, ଏବେ 2030 କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହୋଇ ଉତ୍ଥାପିତ ହୋଇ ସ୍ୱର୍ଗାରୋହଣ କରି ମଣ୍ଡଳୀ ସ୍ଥାପନ କରି ବା ପବିତ୍ର ଆତ୍ମା ଜଗତକୁ ଓହ୍ଲାଇ ଆସିକି 2000 ବର୍ଷ ପୂରିବ। ମୁଁ ପଟେ ଦେଖନ୍ତୁ, ତ 4000 2000 ମିଶିଲେ 6000 ହେଲା। ଆଉ ବାଇବେଲରେ ଆମେ ପଢିଛୁ कि गोटे सहस्र वर्ष दृष्टि जदि गोटे दिन तुल्य अटे, तो ये 6000 वर्ष है, 6 दिन है, सप्तम दिन से विश्राम कले, जेतकी काम थिला, जेतकी कर्म थिला, जेतकी सृष्टिर काम थिला, सब 6 दिन पर परमेश्वर काम कले, कार्य कले, आ सप्तम दिन से विश्राम कले। ताकर सकल कर्म जहाँ थिला षष्ठ बाणी पर्यंत प्रभु कही कि षष्ठ बाणी रे समाप्त हैला, सप्तम बाणी रे सिद्ध हैला, समर्पित हैला। हालेलुया। दिस इज द टाइम ऑफ
फिनिशिंग आवर कोर्स। एग्जाम लिख के खत्म करना एक बात है, पेपर सबमिट करना एक बात है। समाप्त है सिद्ध भी है बारज। प्रेज द लॉर्ड। तो ऐसे ही 2023 31 32 32 पर्यंत 30 बोल टार्गेट रखिबा नहीं कि आओ बाइबल कहे तृतीय दिन रे आंभ मान को उत्थापित करबे कोठी। थैंक यू जीसस। होशे पुस्तक 6 अध्याय। होशे पुस्तक 6 अध्याय 1 ରୁ 1 2 3 डायना। होशे दानिएल पुस्तक परे होशे पुस्तक 6 अध्याय 1 ରୁ 1 2। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରି ଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଓତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ। ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପ୍ରେଜ ଦ ଲର୍ଡ। ଏଠି 2 3 ଦିନର କଥା ଲେଖା ଅଛି। तो सेई पितरंकर फॉर्मूला जदि आमे सूत्र जदि व्यवहार करिबा, गोटे दिन सहस्र वर्ष तुल्य और सहस्र वर्ष गोटे दिन तुल्य। तो एठी लिखा अछि 2 दिन उत्तारे से आम्भ मानकु संजीवित करिवे, तृतीय दिन रे से आम्भ मानकु उठाइबे। पुनरुत्थान, रैप्चर। नहीं कि प्रभु जीशु ख्रीष्ट क्रूसार्पित होई उत्थापित होई स्वर्गारोहण करी पवित्र आत्मा को प्रेरण करी मंडली स्थापित करी 2000 वर्ष हेबो 2030 बेलू। तो 2030 पर तृतीय दिवस आरंभ हेबो। तृतीय दिवस परमेश्वर दृष्टि आरंभ हेबो। तो 2 दिन पर से संजीवित करेंगे, तृतीय दिन में आम मान को उत्थापित करेंगे जहाँ लिखा अच्छे। ये सब पद पर आम नुआ नुहे, बहुत थर शुणी आपण भी जानी। तो यही केतक हिसाब देखिकी आम आशा करू किए जाने आसी जाई पारंती बोधे बोली। प्रेज द लॉर्ड। सेतकी पर्यंत भी जोगिबा दरकार नहीं बोली कहूँ। आज ना काली बोली कहला परी अच्छी परिस्थिति। आउ तो आओ आगमन भी विलंब हेले हे जब छाड़तो आमर जीवाटा ग्यारंटी की केते बेला आम आ गोटे 100 वर्ष बंचू बोली ग्यारंटी की एटलिस्ट आ गोटे 50 वर्ष बंचू बोली भावुंट कि जे मन हट्टा कट्टा थिले से माने चली जाउछंती जीवन छाड़िकी दुनिया छाड़िकी। आश्चर्य लगुच कि नहीं, अरे रे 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 एमती केमती हो गला मरण। किछि सुस्थ सबल लोक माने चली जाउछंती, युवा अवस्था चली जाउछंती नहीं कि तांकर आगमन केबे हेबो जणा नहीं, आमर जीवाटा केबे ताहा भी जणा नहीं। तेणुकर कौन करिवार, बस गेट प्रिपेयर्ड फॉर एनीथिंग। कुछ भी चीज सामना करने के लिए तैयार रहना है, इटा ही कर्तव्य। प्रेज द लॉर्ड। एई संक्रांति फेस्टिवल हमको आंध्र तेलंगाना रे साउथ इंडिया रो बहुत बड़ फेस्टिवल कि नहीं। आपण मैंने विश्वास करेंगे नहीं, ए जनवरी आई थिंक 10 तारीख रु आज आज 19 नहीं कि हाँ 10 रु गत काली 18 तारीख पर्यंत जनवरी 10 रु जन 18 ए 10 दिन ए 8 दिन सप्ताह दिन रो ट्रेन्स जाको सब एडवांस बुकिंग हो जाइथिला। ट्रेन बस भी केबेरु अक्टोबर गत वर्ष रो अक्टोबर लास्ट रु नवंबर फर्स्ट वीक रु आउ के जन बुकिंग नाइ रिग्रेट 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 रिग्रेट। जनवरी मास को 2024 कुआड़े, नवेम्बर 2025 कुआड़े, नवेम्बर मास पे अक्टोबर रो लास्ट सप्ताह को जदि के कहबो बाबरे टिके रिजर्वेशन कर दे, बुकिंग कर दे गाड़ी रेल गाड़ी केबर पाए भाई ना नहीं जनवरी 10 जनवरी 10 पे बटू कहीं कांदी पकाउछ बोल कहबे केते लोग।
जे मैंने କରିଥିବେ ସେମାନେ କେଡ଼େ ଖୁସି, ଯେଉଁମାନେ ବୁକିଂ କରିନଥିବେ ସେମାନେ ସତରେ କାନ୍ଦି ବସିଥିଲେ ରେଲୱେ ଷ୍ଟେସନରେ। ଏମାନଙ୍କର କେତେ ଜଣଙ୍କର କଥା ଶୁଣିକି ଏବେଠୁ କାହିଁକି ଏତେ ବ୍ୟସ୍ତ ଅଛନ୍ତି, ମିଳିବ ମ, କେତେ ଦରକାର 100ଟା ଟିକେଟ ଆଣିଦେବୁ ବୋଲିବା ଲୋକ ଦେଖା ଯାଉନଥିଲେ ସେଦିନ ଆଉ। ପତା ନାହିଁ ତାର କଣ ଶିଖୁଛୁ ଏଥିରେ। ଜର୍ଣ୍ଣି 2 ମାସ ପରେ ହେଲେ ବି ଏବେଠୁ ବୁକିଂ କରିଲେ କେତେ ରିଲାକ୍ସିଂ ଲାଗିବ। ସେମିତି ଆଗମନ ବିଳମ୍ବ ଥାଉ ଆମର ମରଣ ବି ବିଳମ୍ବ ଥାଉ ଚିନ୍ତା ନାହିଁ, ଏବେଠୁ ପରିତ୍ରାଣ ପାଇକି ପ୍ରସ୍ତୁତ ହେବାଟା ରିଲାକ୍ସିଂ ଲାଗିବ କି ନାହିଁ, ହୃଦୟରେ ଶାନ୍ତି ଲାଗିବ କି ନାହିଁ, ଏଟା ହେଲା ଶାନ୍ତି। ପରିତ୍ରାଣ ପ୍ରାପ୍ତ ହେଇକି ଜୀବନ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିକି ରହିଥାଉ। କଣ କ୍ଷତି ହେଇଗଲା, ଏଥିରେ କଣ ଖର୍ଚ୍ଚ ହେଇଯାଉଛି, କଣ କଷ୍ଟ ହେଇଯାଉଛି। ପ୍ରଭୁ କାଲିକି ଆସିବେ ବୋଲେ ଚାକିରି ଛାଡ଼ିଦିଅ ବୋଲି କହୁଛି କି ନାଇଁ। ପ୍ରଭୁ ଆସିଯିବେ କାଲିକୁ, ତେଣୁକରି ସେମାନେ ସେପ୍ଟେମ୍ବର 23ରେ ଆସିବେ ବୋଲି ଭାବିବା ଲୋକମାନେ ଯେମିତି କରିଥିଲେ, ଚାକିରି ଛାଡ଼ି ଦେଇକି ଘର ଦ୍ୱାର ବିକି ଦେଇକି ଧନ ସମ୍ପତ୍ତି ବିକି ଦେଇକି ବାଣ୍ଟି ଦେଇକି ପାହାଡ ଜଙ୍ଗଲ ଯାଇକି ବସିଥିଲେ, ପୁଣି ବେଚାରା ଫେରିଲେ କି ନାହିଁ ସେ ଭିତରୁ। ପ୍ରସ୍ତୁତିକରଣ ତାହା ନୁହେଁ, ପରିତ୍ରାଣ ପ୍ରାପ୍ତ ହେଇକି ଆପଣାର ପରିତ୍ରାଣକୁ ଧରି ରଖ, କାଳେ ଖସି ନଯିବ। ଆମମାନଙ୍କର ଶେଷ ତୋରି ଧ୍ୱନିର ବାଇବେଲ ଷ୍ଟଡିର ଲକ୍ଷ୍ୟ ଏହା। ଆଗମନ ଆଖପାଖ ଅଛି, କେଜାଣି ବିଳମ୍ବ ଆହୁରି ବିଳମ୍ବ ବି ହେଇପାରେ, ଜଣା ନାହିଁ। ବିଳମ୍ବ କାହିଁକି ହୁଏ ମୁଁ ଦେଖାଇବି ଆପଣଙ୍କୁ। ଆଗମନ ବିଳମ୍ବ ହେଇପାରେ କିନ୍ତୁ ଆମର ଜୀବନଟାର ଆମେ ବଞ୍ଚିବୁ ବୋଲି ଗ୍ୟାରେଣ୍ଟି ତ କହିପାରିବ ନାହିଁ ନା। कब वो केबे पड़े वो जोना नहीं। हर चीज के लिए रेडी होना है, हर सिचुएशन को सामना करने के लिए रेडी होना है।